ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓଟି ଆମର ହନୁମାନ ମନ୍ଦିରର ପ୍ରତିଷ୍ଠା ନିମନ୍ତେ ଆମର ଏଇ ଭଜନ ସନ୍ଧ୍ୟା ରହିଛି। ଆଉ ତାପରେ ଭଜନ ସନ୍ଧ୍ୟା ସହିତ ଦର୍ଶକମାନେ ଏବଂ ଭକ୍ତଗଣମାନଙ୍କ ପାଇଁ ଭୋଜନର ଆନନ୍ଦ ବଜାର ଖୋଲାଯାଇଛି, ଯେଉଁଠିକି ମା ଭଉଣୀ, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତେ, ଆମର ଏଇ ପାଖାପାଖି ଲୋକ ସମସ୍ତେ ଆସୁଛନ୍ତି। ଆଉ ଆଜି ଯେହେତୁ ବଜରଙ୍ଗବାଲିଙ୍କର, ଆମର ଭଗବାନଙ୍କର ବାର୍ଷିକ ଉତ୍ସବ, ମନ୍ଦିର ପ୍ରତିଷ୍ଠାର ବାର୍ଷିକ ଉତ୍ସବ ଚାଲିଛି, ତେଣୁ ସମସ୍ତ ଭକ୍ତଗଣଙ୍କୁ ନିବେଦନ କରାଯାଇଛି, ଆସନ୍ତୁ ସନ୍ଧ୍ୟାରେ ଭଜନ ଦର୍ଶନ, ଭଜନ ସନ୍ଧ୍ୟାର ଉପଭୋଗ କରନ୍ତୁ, ମଜା ନିଅନ୍ତୁ, ତା ସହିତ ଭଗବାନଙ୍କର ଦର୍ଶନ କରନ୍ତୁ। ଏବଂ ଶେଷରେ ଆନନ୍ଦ ବଜାର ଖୋଲାଯାଇଛି, ଯେଉଁଠିକି ଭକ୍ତମାନେ ଆନନ୍ଦରେ ପ୍ରସାଦ ସେବନ କରିକି ଯିବେ। ତେଣୁକରି ଭକ୍ତମାନଙ୍କ ପାଇଁ ଏଇ ଯେଉଁ ସୁବିଧା ରହିଛି, ସମସ୍ତେ ଆସନ୍ତୁ ଆଉ ବଜରଙ୍ଗବାଲିଙ୍କର ଆଶୀର୍ବାଦ ନିଅନ୍ତୁ। ଯେହେତୁ ଫଗୁଣ ମାସ ଆସିଯାଇଛି, ଆମର ଆଗକୁ ବହୁତ ହନୁମାନ ଜୟନ୍ତୀ ଏସବୁ ଚାଲିଛି, ଆଉ ଆପଣମାନେ ଭଗବାନଙ୍କର ଆଶୀର୍ବାଦ ନେଇ ଏ ଜୀବନର ଶରୀରର ସୁସ୍ଥ ରଖନ୍ତୁ। ତେଣୁକରି ଜୀବନ ମଙ୍ଗଳମୟ ହେଉ, ଏଇଥିପାଇଁ ଆମେ ଆଶା ରଖୁଛୁ ଭଗବାନଙ୍କ ନିକଟରେ। ତାଙ୍କ ଜନ୍ମଦିନର ଉତ୍ସବ ପାଳନ କରାଯାଉଛି। ଆଜି ପବିତ୍ର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ, ଏସବୁର ଗୋଟିଏ ଦିନରେ ଏତେ ଆନନ୍ଦର ଉତ୍ସବ, ଏସବୁକୁ ଉପଭୋଗ କରୁଛୁ। ଆଉ ତା ସହିତ ଭଗବାନଙ୍କ କାର୍ଯ୍ୟରେ ଆମେ ନିଜେ ନିବେଶ ହୋଇପାରିଛୁ, ଏଇଟା ଆମର ବଡ଼ ଭାଗ୍ୟର କଥା। ଆଉ ଯେହେତୁ ଏତେ ଦୂରରୁ ଏତେ ଭକ୍ତମାନେ ସବୁ ଆସୁଛନ୍ତି, ଭଗବାନଙ୍କ ପ୍ରତି ସମସ୍ତଙ୍କର ଭକ୍ତି ରହିଛି, ଆଉ ଭଗବାନ ସମସ୍ତଙ୍କୁ ସାହାଯ୍ୟର ହାତ ଦେଇଛନ୍ତି, ସମସ୍ତଙ୍କୁ ସୁଖରେ ରଖିଛନ୍ତି। ଯିଏ ଆମ ପାଇଁ ଏତେ କରିଛନ୍ତି, ତ ଆମେ ତାଙ୍କୁ କେବେ ନିନ୍ଦା କରିବା ଉଚିତ ନୁହେଁ। ଭଗବାନଙ୍କ ଆଶୀର୍ବାଦରୁ ଆମେମାନେ ସମସ୍ତେ ଭଲରେ ଅଛୁ। ଜୟ ଶ୍ରୀରାମ। ତେଣୁକରି ଆପଣମାନେ ଦେଖନ୍ତୁ, ଏଇ ଭଜନ ସନ୍ଧ୍ୟାର ଉପଭୋଗ କରନ୍ତୁ, ଆଉ ଏଇ ଓଡ଼ିଆ ନବବର୍ଷକୁ ବହୁତ ଗୁଣରେ ଭଲ ପାଇବା ଦିଅନ୍ତୁ। ହାପି ନ୍ୟୁ ଇୟର୍ ଇଂଲିଶରେ ନୁହେଁ, ଆମେ ଓଡ଼ିଆରେ ପାଳନ କରିବା। Hanuman Jayanti, happy new year, Odia ନବବର୍ଷକୁ ସ୍ୱାଗତ। ଆପଣମାନଙ୍କ ଜୀବନ ମଙ୍ଗଳମୟ ହେଉ, ଆପଣ ସୁସ୍ଥରେ ରୁହନ୍ତୁ, ସୁସ୍ଥ ଖାଦ୍ୟ ଖାଆନ୍ତୁ, ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ନିଜ ଶରୀରକୁ ଉଚିତ ଭାବରେ ରଖନ୍ତୁ। ଦେଖନ୍ତୁ, ଆମର ଆନନ୍ଦ ବଜାର କେତେ ସୁନ୍ଦର ଭାବରେ ଚାଲିଛି। ମା ଭଉଣୀମାନେ ସମସ୍ତେ ଥାଳି ପ୍ଲେଟ୍ ଧରି ଅରୁଆ, ଡାଲମା, ଖଟା, କ୍ଷୀରି, ତା ସହିତ ମିକ୍ସ ପନିର ମଧ୍ୟ ହୋଇଛି। ଏତେ ସୁନ୍ଦର ପରିବେଶ, ଶୃଙ୍ଖଳିତ ଭାବରେ ଲାଇନ୍ କରି ମା ଭଉଣୀ ଭାଇମାନେ ସମସ୍ତେ ଆନନ୍ଦ ବଜାରର ଶୃଙ୍ଖଳିତ ପାଳନ କରୁଛନ୍ତି, ଠେଲାପେଲା ହେଉନାହାନ୍ତି। ସେଥିଲାଗି ଆମର 5ଟି ଷ୍ଟଲ୍ ଖୋଲାଯାଇଛି। ଶେଷରେ କ୍ଷୀରି ଷ୍ଟଲ୍ 2ଟି ଖୋଲାଯାଇଛି। ରାବିଡ଼ି କ୍ଷୀରି ସମସ୍ତେ ଖାଇ, କ୍ଷୀରି ପାଇଁ ମଧ୍ୟ ଗହଳି ରହିଛି। ବହୁତ ପରିମାଣରେ ଲୋକ ଆସିଥିବାରୁ ମୋତେ ମଧ୍ୟ ବହୁତ ଭଲ ଲାଗୁଛି, କାହିଁକିନା ଏତେ ଭକ୍ତଗଣଙ୍କୁ ଦେଖିବା ଭିତରେ ମୁଁ ସ୍ୱୟଂ ଭଗବାନ ହନୁମାନ ମଧ୍ୟ ଖୁସି ହେଇଯାଉଛନ୍ତି। ଏ ଗୋଟିଏ ଦିନରେ ଆଜି ଏତେ ଭକ୍ତ ଆସିଛନ୍ତି। ଆଜ୍ଞା, ଭକ୍ତ ପାଇଁ ଭଗବାନ, ଭଗବାନଙ୍କ ପାଇଁ ଭକ୍ତ। ଯଦି ଭଗବାନ ଖୁସି ଅଛନ୍ତି, ଭକ୍ତ ଖୁସି ରହିବେ। ଭକ୍ତ ଖୁସି ଥିଲେ ଭଗବାନ ଖୁସି ରହିବେ। ତେଣୁକରି ଏତେ ଗହଳି ହେଇଛି। ଦେଖନ୍ତୁ, ଯେଉଁ କ୍ଷୀରି ପାଇଁ କ୍ଷୀରି କପ୍ ସରିଯାଇଛି ବୋଧେ, ସେଥିପାଇଁ ମୁଁ ଯାଉଛି କପ୍ ନେଇକି ଆସୁଛି। ଆପଣମାନେ ନିହାତି ଭାବରେ ନିଜ ଘରେ ହେଉ କିମ୍ବା ବାହାରେ ହେଉ, ନବବର୍ଷ, ଓଡ଼ିଆ ନବବର୍ଷକୁ ପାଳନ କରନ୍ତୁ, ପଣା ସଂକ୍ରାନ୍ତି ପାଳନ କରନ୍ତୁ, ନିଜ ଘରେ ପଣା ଭୋଗ କରି ଯେକୌଣସି ଠାକୁରଙ୍କୁ ଦିଅନ୍ତୁ। ଆମର ମନ୍ଦିର ଭିତରେ ଆମର ପରିଚାଳନା ଭାଇମାନଙ୍କର କାର୍ଯ୍ୟକର୍ତ୍ତା ଦେଖନ୍ତୁ, କାହିଁକିନା ଯେତେବେଳେ ଆମର ଭୋଜି ସରିଯାଇଛି, ସବୁ ବାସନ ମଜା ଚାଲିଛି, ଆଉ ଭାଇମାନଙ୍କର ରାତ୍ରି ମଧ୍ୟ ବହୁତ ହେଇଗଲାଣି, ତଥାପି ଭଗବାନଙ୍କୁ ନମସ୍କାର କରି ସମସ୍ତେ ନିଜର ବିଦାୟ ମାଗୁଛନ୍ତି ବଜରଙ୍ଗବାଲିଙ୍କର ନିକଟରେ। ଆଜି ହନୁମାନ ଜୟନ୍ତୀ ଅବସରରେ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏହା ହିଁ ଆମର ନିବେଦନ। ଏଇ ନୂଆ ବର୍ଷରେ ଏଇ ବର୍ଷ ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କୁ ଭଗବାନ କୃପା ଦୃଷ୍ଟିରେ ଦେଖନ୍ତୁ। ସମସ୍ତେ ଯିବା ପରେ ମଧ୍ୟ ଭାଇନା ବସିଛନ୍ତି, ତାଙ୍କର ପୂଜା ନୀତି କର୍ମ କରୁଛନ୍ତି ଏବଂ ପହଡ଼ ପକେଇବାର ସମୟ ହେଇଗଲାଣି। ଆଉ ସେ ମଧ୍ୟ ଶେଷ ଭୋଗ ଦେଇ, ଆଜ୍ଞା ବଜରଙ୍ଗବାଲିଙ୍କର ଜାଣିଥିବେ, କଦଳୀ ଚୋପା ଛାଡ଼ିବନି, ସେ ଗୋଟା ଖାଇବେ, ସେ ଗୋଟା କଦଳୀ ହିଁ ଭୋଗ ଲାଗିବ। ସକାଳେ ସମର୍ପଣ ହେଇଥିବ।